କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି କଥାକୁ ପ୍ରମାଣିତ କରିଛନ୍ତି ଶଶାଙ୍କ କୁମାର ସାହୁ। ମିମୋସା ରେଷ୍ଟୁରାଣ୍ଟର ମାଲିକ ଶଶାଙ୍କ ଏହି ମହାମାରୀରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯେଉଁ ରୋଗୀମାନେ କରୋନାରେ ଆକ୍ରାନ୍ତ ହୋଇ ଘରେ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ଶଶାଙ୍କ। ଏଥିପାଇଁ ସେ କୌଣସି ଟଙ୍କା ନେଉନାହାନ୍ତି, ବରଂ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ରେଷ୍ଟୁରାଣ୍ଟର ରୋଷେୟାମାନେ। କୋଭିଡ୍ର ସମସ୍ତ ଗାଇଡ୍ଲାଇନ୍କୁ ମାନି ରୋଗୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ସ୍ୱଚ୍ଛତା ଅବଲମ୍ବନ କରୁଥିବା କଥା ରେଷ୍ଟୁରାଣ୍ଟର ମାଲିକ କୁହନ୍ତି। ଏହାସହ ଆଗାମୀ ଦିନରେ ଅଧିକ ସଂଖ୍ୟକ ଲୋକଙ୍କୁ ଏହି ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କୁହନ୍ତି। ମୁଁ ଏବେ ଦୁଇ ତିନି ଦିନ ପୂର୍ବରୁ ସନ୍ଧ୍ୟାବେଳେ ଏମିତି ଫୋନ୍ ଧରିକି ବସିଥିଲି ଯେ କି ଯେଉଁମାନେ ଆମର ଏଇ ଭୁବନେଶ୍ୱର କିଛି ଲୋକମାନେ ଅକ୍ସିଜେନ୍ ଯୋଗାଉଥିଲେ, କିଛି ଘରୋଇ ଲୋକମାନେ ଖାଇବା ନେଇକି କୋଭିଡ୍ ପେସେଣ୍ଟମାନଙ୍କ ପାଖରେ ଯୋଗାଉଥିଲେ। ମୁଁ ହଠାତ୍ କିନା ମୋ ମୁଣ୍ଡକୁ ଆସିଲେ, ମୋ ସାଇଡ଼୍ରେ ମୋର ଭାଉଜ ବସିଥିଲେ, ସେ ମୋତେ କହିଲେ ତୁମେ ଯଦି ତୁମ ରେଷ୍ଟୁରାଣ୍ଟରୁ କିଛି କରିପାରିବ କରନ୍ତୁ। ତା'ପରେ ମୁଁ ଏଇ ଜିନିଷଟାକୁ ସୋସିଆଲ୍ ମିଡ଼ିଆରେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲି ଦୁଇ ତିନି ଦିନ ପୂର୍ବରୁ ଫେସବୁକ୍ ଇନଷ୍ଟାଗ୍ରାମରେ। କିଛିଟା ଲୋକମାନେ ମୋତେ ବି ଫୋନ୍ କଲେ, ମୋର ଆମର ଖାଇବା ଦିଅନ୍ତୁ, ଏମିତି ଆଫେକ୍ଟେଡ଼୍ ଆମେ ଅଛୁ, ଆମ ଫ୍ୟାମିଲି ମାନେ ଆଫେକ୍ଟେଡ଼୍ ଅଛନ୍ତି। ମୋର ପ୍ରତି ୱିକ୍ଲି ଦୁଇଥର ସାନିଟାଇଜ୍ ହେଉଛି ମୋ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ପେଷ୍ଟ କଣ୍ଟ୍ରୋଲ ବାଲା ଆସିକି ଦୁଇଥର ସାନିଟାଇଜ୍ କରୁଛନ୍ତି। ତା'ପରେ ଆମର ଷ୍ଟାଫ୍ମାନଙ୍କ ସହିତ ମୁଁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଯେଉଁମାନେ ଗ୍ଲୋଭ୍ସ ପିନ୍ଧୁଛନ୍ତି ଆପଣ ଦେଖିପାରୁଥିବେ, କ୍ୟାପ୍ସ ପିନ୍ଧୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି, ପ୍ରପର୍ ୱେରେ ଆମର ରୋଷେଇ ହେଉଛି। କରୋନା ରୋଗୀମାନଙ୍କୁ ସୁଲଭ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର, ଖାସ୍ କରି ଘର ତିଆରି ଖାଦ୍ୟ ଖାଇବାକୁ କହିଥାନ୍ତି। ତେଣୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ସୁଲଭ ଖାଦ୍ୟ ଯୋଗାଇ ଦେବାକୁ ପ୍ରୟାସ କରାଯାଉଛି ବୋଲି ରେଷ୍ଟୁରାଣ୍ଟର ଜଣେ ରୋଷେୟା କହିଛନ୍ତି। ଏହାସହ କରୋନାକୁ ଦୃଷ୍ଟିରେ ରଖି ବହୁ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଏହି କାର୍ଯ୍ୟ କରାଯାଉଛି ବୋଲି କହିବା ସହ ସମସ୍ତ ନିୟମକୁ ପାଳନ ଓ ପରିଷ୍କାର ପରିଚ୍ଛନ୍ନ ରହୁଥିବା ସେ କହିଛନ୍ତି। ବର୍ତ୍ତମାନ ଆମର ଯେଉଁ କୋଭିଡ୍ ସିଚୁଏସନ୍ ଅଛି, ଆମର ଯିଏ ମ୍ୟାନେଜିଂ ଡିରେକ୍ଟର ଥିଲେ ସିଏ ଆମକୁ କହିଲେ, ମାନେ ଆମ ସହିତ ଡିସ୍କସନ୍ କଲେ ଏ ଉପରେ କିଛି ଗୋଟେ ଖାଦ୍ୟ ବନେଇକରି ଆମେ କୋଭିଡ୍ ପେସେଣ୍ଟମାନଙ୍କର ତାଙ୍କ ମାନେ ପରିବାରକୁ କେମିତି ଆମେ ହେଲ୍ପ କରିପାରିବା ସେ ଉପରେ ଆମର କଥା ହେଲା ପରେ ଆମେ ଆମ ଟିମ୍ ୱାର୍କ ସହିତ ମୋର ଯେଉଁମାନେ କଲିଗ୍ସ ଅଛନ୍ତି ସେମାନଙ୍କ ସହିତ ମୁଁ ମିଶିକରି ଆମେ ସବୁ ଏଇସବୁ ଜିନିଷ ବନେଇଛୁ। ଆମର ବର୍ତ୍ତମାନ ଷ୍ଟାଫ୍ ସଂଖ୍ୟା ବି ବହୁତ କମେଇ ଦିଆଯାଇଛି, ଆଉ ଆମେ ପ୍ରପର୍ଲି ସବୁବେଳେ କିଚେନ୍କୁ ସାନିଟାଇଜ୍ କରୁ କରୁଛୁ, ୱାସ୍ ବି କରାହେଉଛି ସବୁବେଳେ, ଆଉ ଆମେ ଆପଣମାନେ ଦେଖୁଥିବେ ଯେ ଆମେ ସବୁବେଳେ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ବଗେରା ସବୁ ୟୁଜ୍ କରୁଛୁ। ଆମେ ବି ଚାହୁଁଛୁ ଆମେ ବି ସେଫ୍ ରହିବୁ, ଆପଣମାନଙ୍କୁ ବି ସେଫ୍ ଭଲ ଫୁଡ଼ ଖାଦ୍ୟ ପ୍ରୋଭାଇଡ଼ କରିପାରିବୁ, ସେଥିପ୍ରତି ଆମର ଚେଷ୍ଟା ଓ ପ୍ରୟାସ ବି ଅଛି। ମହାମାରୀ କରୋନା ସମୟରେ ଲୋକେ ଘରୁ ବାହାରକୁ ବାହାରିବା ନିମନ୍ତେ ଡରୁଥିବା ବେଳେ ଏହି ସମୟରେ ସମାଜସେବା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଶଶାଙ୍କ। ଏହାସହ ଆଗାମୀ ଦିନରେ ସେ ଏହି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।